ଚାକିରିରେ ବିଫଳ ହୋଇ ଥାନାରେ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କଲେ ପ୍ରେମିକ। ଯାଜପୁର ଟାଉନ ଥାନାରେ ପ୍ରେମିକାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରେମିକ। ଅଭିଯୋଗ ମୁତାବକ ରାହାସୁଇ ଗ୍ରାମର ବୈକୁଣ୍ଠ ଜେନାଙ୍କ ପୁଅ ସମୀର ବାଲିଆ ମୁଣ୍ଡୁଳି ଅଞ୍ଚଳର ଜୈନିକା ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହୋଇଥିଲା। ଉଭୟ ବିବାହ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ପ୍ରଥମେ ଦେଖା ସାକ୍ଷାତରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଏହି ସମ୍ପର୍କ କ୍ରମଶଃ ନିବିଡ଼ ହେବା ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ନିଷ୍ପତ୍ତି ନେଇଥିଲେ। ଏହାରି ଭିତରେ ପ୍ରେମିକା ଜଣକ ଅନେକ ଦାମୀ ଗିଫ୍ଟ ଓ ଟଙ୍କା ନେଇଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି ପ୍ରେମିକ। ଏବେ ସେହି ପ୍ରେମିକା ଜଣକ ଅନ୍ୟ ଜଣକ ସହ ପ୍ରେମ ସମ୍ପର୍କ ରଖିଥିବା ଜାଣି ସମୀର ଆପତ୍ତି କରି ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବା ବାକି ରହିଲା ସମୀରକୁ ନ୍ୟାୟ ମିଳୁଛି କି ନାହିଁ। ମୋ ନାଁ ସମୀର, ମୁଁ ବାଲିଆ ମୁଣ୍ଡୁଳି ପାଖ ଏଇ ଖଣ୍ଡରା ଛକ ପାଖରେ ବାଲିଆ ମୁଣ୍ଡୁଳି ସେଠି ଗୋଟେ ଝିଅଟିକୁ ତାଙ୍କର ମୋର ଭଲ ପାଇବା ପ୍ରାୟ 6 ବର୍ଷ ହେଇଗଲାଣି ଥିଲା। 6 ବର୍ଷ ଭିତରେ ସେ ମୋ ଠାରୁ ପଇସା ପତ୍ର ଭଲ ମନ୍ଦ ଏମିତିକି ସବୁକିଛି ନେଇସାରିଲା ପରେ ଆମେ ଇଭିନ୍ ଆମ ଘରକୁ ବି ଆସନ୍ତି। ଆମର ଯେତିକି ଫ୍ୟାମିଲି ମେମ୍ବରଙ୍କ ସହିତ ମିଶନ୍ତି, ଯେତିକି ବନ୍ଧୁବାନ୍ଧବ ବି ବୁଲାବୁଲି କରିଛନ୍ତି। ଏବେ ବର୍ତ୍ତମାନ ସିଏ କ'ଣ ବାଙ୍ଗାଲୋର ଯାଇଥିଲେ ଏଇ ଲକ୍ଡାଉନ୍ ଭିତରେ ସେ ବାଙ୍ଗାଲୋର ପଳେଇଥିଲେ। ବାଙ୍ଗାଲୋର ଯିବା ଭିତରେ ସେଠି ଆଉ ଗୋଟେ ମୁଁ ଶୁଣିବାକୁ ପାଉଛି ସିଏ ଅଲଗା କେଉଁ ପିଲା ସହିତ ଗୋଟେ ରିଲେସନ୍ସିପ୍ରେ ଆସି ମୋତେ ଆଭଏଡ଼୍ କରୁଛନ୍ତି। ତ ମୁଁ କହିବା କଥା ଏଇଭଳିଆ ତ୍ରିକୋଣୀୟ ପ୍ରେମ କାହାଣୀ ଭିତରେ କେତେ ପୁଅ, ଆଜି ମୋର ଏଇ ମାସେ ଦେଢ଼ ମାସ ତଳେ ମୋର ସାଙ୍ଗ ବି ଗୋଟେ ରସି ଦେଇଛି, ଏଥିପାଇଁ କେତେ ପୁଅଙ୍କର ନିରୀହ ପୁଅଙ୍କ ଜୀବନ ଯାଉଛି। ସେମାନେ ବି ତାଙ୍କ ବାପା ମାଆଙ୍କର ଗୋଟେ ପୁଅ, ସିଏ ବି ଗୋଟେ ତାଙ୍କର ମାଆ ଭଉଣୀ ଅଛନ୍ତି। ଏଭଳି ଭଲ ପାଇବାଟା ଭୁଲ ନୁହେଁ, କିନ୍ତୁ ଭଲ ପାଇକି ଧୋକା ଏସବୁ କଥା କାହିଁ ମୋତେ କିଛି ଭଲ ଲାଗୁନି। ଯାଜପୁର ବିଭୁଦତ୍ତ ପୁଷ୍ଟିଙ୍କ ରିପୋର୍ଟ ସନ୍ଷ୍ଟାର ଟିଭି।